ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମନୋଜ ଭାଇଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ ଏବଂ ଏଇଭଳିଆ ଭୁଲ ପଦକ୍ଷେପ କେହି ନ ନିଅନ୍ତୁ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ। ଆଉ ୟା ଦ୍ୱାରା ସଲ୍ୟୁସନ୍ ନାହିଁ, ସଲ୍ୟୁସନ୍ ନୁହଁ। ଆମେ ବାସ୍ତବିକ କଥାଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଗାଡ଼ି କିଣିଲା ବେଳେ ଯେମିତି ଆମେ ବାଲାନ୍ସ ସିଟ୍ ବନେଇକି ଦେଇଥିଲେ, ଆମେ ଏତେ ବିଜନେସ୍ କରିବା ଦେଇଥିଲେ, ଇଏ କରିଥିଲେ, ସିଏ କରିଥିଲେ, ଯେଉଁ ଉତ୍ସାହପୂର୍ଣ୍ଣ ରୂପରେ ଗାଡ଼ି ମାଲିକ ହେଇଥିଲେ, ସେଇ ଉତ୍ସାହ ଉଲ୍ଲାସପୂର୍ଣ୍ଣ ଭାବରେ ଆମକୁ ଚଳିବାକୁ ପଡ଼ିବ। ସମୟ ଖରାପ ପଡ଼ିଛି, ବହୁତ ସାଙ୍ଗସାଥି ବନ୍ଧୁବାନ୍ଧବ କୋଭିଡ଼ରେ ଆକ୍ରାନ୍ତ ହେଇକି ଚାଲିଗଲେ। ଆଗକୁ ବି ଆହୁରି ଗୋଟେ କ'ଣ ଓମିକ୍ରନ୍ ଆସୁଛି, ତା ପାଇଁ ବି କ'ଣ ହେବ କ'ଣ ନାହିଁ ଆମେ ଜାଣିନେ, କିଏ ଯିବ କିଏ ରହିବ କିଛି ଠିକଣା ନାହିଁ। ସେମିତି ଗାଡ଼ିର ବ୍ୟବସାୟ ବି ଠିକ୍ ସେଇଭଳିଆ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କଥା କହିଥିଲି, ଆପଣମାନେ ଆଉ ଗୋଟେ କଥା, ବ୍ୟାଙ୍କର ବି ସିଷ୍ଟମ୍ ଅଛି। ଆପଣ ଗାଡ଼ିକୁ ବାରମ୍ବାର କହିଛି, ଗାଡ଼ି ଅଫରୋଡ଼ କରିଦିଅନ୍ତୁ। ଅଫରୋଡ଼ କରିକି ତାର ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମେଟିକ୍ରେ ଆପଣ ଯେଉଁ ଗାଡ଼ି ଫାଇନାନ୍ସ ଫାଇନାନ୍ସର ଡିପୋ ଅଛି, ସେ ଡିପୋରେ ଗାଡ଼ି ଆପଣ ରଖିଦେବେ। ଏବଂ ଆପଣ ଯେତେବେଳେ ମାର୍କେଟରେ 4 ମାସ କି 5 ମାସ ପରେ ଯେତେବେଳେ ମାର୍କେଟ ପରିସ୍ଥିତି ଭଲ ଆସିବ, ସେବେ ପୁଣି ଆଉ ଥରେ ଗାଡ଼ି ରିଲିଜ୍ କରିକି ଆଣିବେ। ତ ସେଇ ଭିତରେ ଆପଣଙ୍କୁ ଖାଲି ଇଣ୍ଟରେଷ୍ଟ ପଇସା ଦେବାକୁ ପଡ଼ିବ, ସେ ଇଏମ୍ଆଇ ପଇସା ଦେବାକୁ ପଡ଼ିବନି। ଏଇଭଳିଆ ବି ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ବର୍ତ୍ତମାନ ଏବେ ଗୋଟେ ସମୟ ଆସିଛି, ଆଉ ଥରେ ସେପ୍ଟେମ୍ବର 7ରେ ଯେମିତି ଆମେ ସବୁ ବ୍ୟାଙ୍କ ଉପରେ ଚଢ଼ଉ କରିଥିଲେ, ଆଉ ଗୋଟେ ଥର ସେଇଭଳିଆ ଚଢ଼ଉ କରିବାର ସମୟ ଆସିଗଲା। ବାସ୍ତବିକ ପରିସ୍ଥିତି, ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ଗାଡ଼ିବାଲାଙ୍କୁ କିଛି ନିର୍ଦ୍ଧାରିତ ସମୟ ପାଇଁ ଆଉ ଥରେ 6 ମାସ ପାଇଁ ରିଲାକ୍ସେସନ୍ ଦେବା ପାଇଁ ଅନୁରୋଧ କରିବା। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ଜୁମ୍ କଲ୍ରେ ଆମେ କଥାବାର୍ତ୍ତା ହେବା। ତ ସେ ଲିଙ୍କ ପଠେଇବି ଆପଣମାନଙ୍କୁ, ଯେଉଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜୁମ୍ କଲ୍ରେ ଆସିବା ପାଇଁ ସେମାନେ ଆସନ୍ତୁ, ଆଲୋଚନା କରିବା, ଦିନ ଧାର୍ଯ୍ୟ କରିବା, ପୁଣି ଆଉ ଥରେ ବ୍ୟାଙ୍କ ବାଲାକୁ ଯିବା। ନାଇଁ ତ ସମସ୍ତେ ଏକତ୍ରିତ ହୁଅନ୍ତୁ, ଡିସିସନ୍ ନିଅନ୍ତୁ, ଗାଡ଼ି ଆଣି ଆରବିଆଇ ସାମ୍ନାରେ ଗାଡ଼ି ସମସ୍ତ ଗାଡ଼ି ରଖିଦେବା। ସମସ୍ତ ଗାଡ଼ି ଭୁବନେଶ୍ୱରରେ ଆଣି ଗାଡ଼ି ପାର୍କିଂ କରି ଚାଲିଯିବା। ତ ୟାର ସଲ୍ୟୁସନ୍ ନିଶ୍ଚିନ୍ତ ଆସିବ। ଆମେ ଖାଲି ହ୍ୱାଟ୍ସଆପ୍ରେ ଡାଇଲଗ୍ ବାଜି ମାରିଲେ, ଭାଷଣ ବାଜି ମାରିଲେ କାମ ହେବନି। ବି ପ୍ରାକ୍ଟିକାଲ, ଆମକୁ ଆସିବାକୁ ପଡ଼ିବ, ଆମକୁ ମାର୍କେଟକୁ ଆସିବାକୁ ପଡ଼ିବ, ଓହ୍ଲାଇବାକୁ ପଡ଼ିବ, ଅବତୀର୍ଣ୍ଣ ହେବାକୁ ପଡ଼ିବ, ଆମ ଦାବି ଆମକୁ ରଖିବାକୁ ପଡ଼ିବ। ଆମେ କେଉଁ ଚୋରି କରୁନେ, ଅନ୍ୟାୟ କରୁନେ, କିଛି କରୁନେ। ଏବଂ ସରକାରୀ କଳରେ ବି ଆମ କଥାକୁ ଏତେ ଗ୍ରହଣ ଯେହେତୁ କରାଯାଉନି, ବର୍ତ୍ତମାନ ଲେଟ୍ କରୁଛନ୍ତି। ଯେମିତି ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମହୋଦୟ ବର୍ତ୍ତମାନ ସମୟ ଦେଉନାହାନ୍ତି, ତାଙ୍କୁ 3 ଥର ରିମାଇଣ୍ଡର ମେଲ୍ ଦିଆହେଲାଣି, ଏପର୍ଯ୍ୟନ୍ତ ବି ସେତେବେଳେ ଗୋଟେ କ'ଣ ମିଟିଂ ଅଛି ଇଏ ଅଛି କହିକି ରହିଲେ। ବର୍ତ୍ତମାନ ଆସେମ୍ବଲି ଚାଲିଛି, ଆସେମ୍ବଲି ଚାଲିଛି ବୋଲି କହିକି ସିଏ ବି ଗୋଟେ ସମୟ ଆମର ଯାଉଛି। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେମାନେ ଆଗ ଗାଡ଼ିଟିକୁ ଆମର ଫେବୃଆରୀ 15ରୁ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ମାସ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଆମେ ଗାଡ଼ିଟିକୁ ବଞ୍ଚେଇକି ରଖିବା। ଯଦି ଗାଡ଼ି ଆମର ରହିଗଲା, ତାପରେ ମାର୍ଚ୍ଚ ମାସରୁ ମାର୍କେଟ ଅଲମୋଷ୍ଟ ଠିକ୍ ହେଇଯିବ। ଗାଡ଼ି ଚାଲିବ ବୋଲି ଆଶା, ମାନେ ଆମେ ଆଶା କରୁଛେ। ଏମିତି 100% ଗ୍ୟାରେଣ୍ଟି ନୁହଁ ଯେ ଚାଲିବ ବୋଲି। ଆମେ ଆଶା ପରିକଳ୍ପନା ଭିତରେ ଚାଲିଛେ। ତେଣୁକରି ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ରିଲାକ୍ସେସନ୍, ଆମେ ଯେଉଁ ପ୍ରଥମେ ପ୍ରଥମେ ସବୁ ଗାଡ଼ି ସବୁ ରିଲିଜ୍ କରେଇଲେ, ତ ଏଠି ଯେଉଁ ବ୍ୟାଙ୍କ ମାନଙ୍କର ଷ୍ଟେଟ୍ ହେଡ଼୍ ଯେଉଁମାନେ ଅଛନ୍ତି, ସେମାନେ ଆମକୁ କୋଅପରେସନ୍ କରିଲେ। କିନ୍ତୁ ଅଦର ଷ୍ଟେଟ୍ରେ ତ ଭଲ ଗାଡ଼ି ଚାଲିଛି ବୋଲି ଦେଖେଇକି ତାଙ୍କର ଯେଉଁ କମିଟି ଲୋକ ଅଛନ୍ତି, ତାଙ୍କର ଯେଉଁ ସେଣ୍ଟ୍ରାଲାଇଜ୍ ଅଫିସରେ, ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଯେଉଁ ଲୋକ ସବୁ ଅଛନ୍ତି, ସେମାନେ ଅବଜେକ୍ସନ୍ କରିଛନ୍ତି ଏବଂ ସବୁ ଗାଡ଼ିକୁ ପୁଣି ଏଗେନ୍ ରିପୋ କଲ୍ କରିବା ପାଇଁ ମେଲ୍ ବି କରିଛନ୍ତି। ବ୍ରାଞ୍ଚ ଉପରେ ପ୍ରେସର କରୁଛନ୍ତି। ବ୍ରାଞ୍ଚ ମ୍ୟାନେଜରକୁ ଯେତେବେଳେ ଗାଡ଼ି ରିପୋ ହେଉଛି କି ଇଏମ୍ଆଇ ପାଇଁ ତା ଲୋକ ଯାଇକି ତାଙ୍କ ଆମର ଟ୍ରକ୍ ମାଲିକଙ୍କ ଭାଇଙ୍କ ଘରେ ବସୁଛନ୍ତି, ମୁଁ ଯେତେବେଳେ ଫୋନ୍ କରୁଛି, ସେତେବେଳେ ସେ ଗୋଟେ କଥା କହୁଛନ୍ତି, "ସାର୍, ଆମେ କ'ଣ କରିପାରିବୁ, ଆପଣ ଦେଖନ୍ତୁ।" ମେଲ୍ ଅଫିସକୁ ଡାକୁଛନ୍ତି, ମେଲ୍ ବି ଦେଖାଉଛନ୍ତି, "ସାର୍ ଦେଖନ୍ତୁ, ହେଡ଼କ୍ୱାର୍ଟରରୁ ଏଇଭଳିଆ ଆମର ସେଣ୍ଟ୍ରାଲାଇଜ୍ ରିପୋ ଏଜେନ୍ସିକୁ ଦିଆହେଇଛି ଏବଂ ସେମାନେ ଗାଡ଼ି କଲ୍ କରୁଛନ୍ତି। ସେ ଗାଡ଼ିକୁ କସ୍ମିନ୍ କାଳେ ତାଙ୍କର ବିନା ଆପ୍ରୁଭାଲରେ ଆମେ ଗାଡ଼ି ଛାଡ଼ିବୁନି।" ସେ ଦୃଷ୍ଟିରୁ ଆମେ ତ ଗାଡ଼ି ତ ଲସ୍ରେ ଚାଲିଛି, ଆମେ ଗାଡ଼ି କାହିଁ ଚଲେଇବା? ଗାଡ଼ି ଠିଆ କାହିଁ ନ କରିଦେବା? ତ ଯଦି ଠିଆ କରିବା, ଭୁବନେଶ୍ୱରରେ ଠିଆ କରିବାନି କାହିଁକି? ଅସୁବିଧା କ'ଣ ହେଉଛି? ଆସନ୍ତୁ, ଆସନ୍ତୁ, ଆଉ ଥରେ ସମସ୍ତେ ସବୁ ଭାଇମାନେ ପ୍ରସ୍ତୁତ ହୁଅନ୍ତୁ। 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗାଡ଼ି ଆଣି ଆମେ ଭୁବନେଶ୍ୱରରେ ଠିଆ କରିବା। ଏଥିରେ ବର୍ତ୍ତମାନ ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର, ଗାଡ଼ିର ହେଲ୍ପର, ତିନି ଜଣଙ୍କ ପରିବାର ବର୍ବାଦ ହେଇଗଲେ, ଅବସ୍ଥା ଖରାପ। Not only ମାଲିକ, ଗାଡ଼ି ମାଲିକକୁ ଚାଲେନି। ଯେମିତି ଆମର ଭଉଣୀ ସୁନିତା କହିଲେ, ଗାଡ଼ି ଆମର ହେଲେ ଡ୍ରାଇଭର ବି ଲକ୍ଷ୍ମୀ। ତ ତା ପରିବାର ବି ଚଳିବା ଦରକାର, ଆମ ଦାୟିତ୍ୱ। ସେ ଗାଡ଼ିର ହେଲ୍ପରଟି ବି ବଞ୍ଚିବା ଆମ ଦାୟିତ୍ୱ। ତ ଆମେ ତିନୋଟି ପରିବାର ଏବଂ ଆମର ଗାଡ଼ିର ମ୍ୟାନେଜର, ତା ପରିବାର, ଚାରୋଟି ପରିବାର ଡାଇରେକ୍ଟ ଗୋଟେ ଗାଡ଼ି ଉପରେ ଡିପେଣ୍ଡ। ଗୋଟେ ଗାଡ଼ି ମାଲିକ ଉପରେ ତିନୋଟି ପରିବାର, ଗୋଟେ ଗାଡ଼ି ମାଲିକ ଉପରେ। ଗୋଟେ ଗାଡ଼ି ମାଲିକର ନିଜ ପରିବାର ଛାଡ଼ିକି ତା ପାଖରେ ଆଉ ତିନୋଟି ପରିବାର ଅଛନ୍ତି। ଗୋଟେ ହେଲା ତାର ଗାଡ଼ିର ମ୍ୟାନେଜର, ତା ପରିବାର, ସିଏ ବି ତା ପରିବାର ସଦସ୍ୟ, ତାର ଭଲ ମନ୍ଦ ବି ମାଲିକ ବୁଝୁଛି। ଡ୍ରାଇଭର ପରିବାର ବି ଭଲ ମନ୍ଦ ମାଲିକ ବୁଝୁଛି ଏବଂ ହେଲ୍ପର ପରିବାରର ବି ଭଲ ମନ୍ଦ ମାଲିକ ବୁଝୁଛି। ତ ମାଲିକ ବର୍ତ୍ତମାନକୁ ଜଣିଏ, ତାର ସମସ୍ତେ ସନ୍ତାନ। କାରଣ କୌଣସି ମାଲିକ ଏମିତି ଆପଣ ନଜିର ନଥିବ ଯେ ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେବେ। ସେ ଜିନିଷ କେବେ ହେଇନି। କୌଣସି ମ୍ୟାନେଜର ଦେହ ଖରାପ ହେଇଗଲା, ତାକୁ କିଏ ଫୋପାଡ଼ି ଦେବେ, ଏ ଜିନିଷ କେବେ ହେଇନି। ବରଂ ଡ୍ରାଇଭର, ମ୍ୟାନେଜର ମାନଙ୍କର ବାହାଘରରେ ବି ଗାଡ଼ି ମାଲିକମାନେ ଯାଇକି ନାଚିଛନ୍ତି। ଏହା ଦୃଷ୍ଟାନ୍ତମୂଳକ, ଏହାର ପ୍ରମାଣ ବି ମୋ ପାଖରେ ଅଛି। ତେଣୁକରି ଆମେ ଏଇ ଦୁଇଟି, ତିନୋଟି, ଚାରୋଟି ପରିବାରକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଆଉ ଥରେ ଏଇ ସଂଗ୍ରାମର ରାସ୍ତା ଆପଣାଇବାକୁ ପଡ଼ିବ। ଆଉ ଥରେ ଆମକୁ ଗାଡ଼ି ଗୁଡ଼ିକୁ ଆଣିକି ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଗାଡ଼ି ଗୁଡ଼ିକୁ ଆମେ ପାର୍କିଂ କରେଇକି ଆମ ଡେମନଷ୍ଟ୍ରେସନ୍ କରିବା। ତାହେଲେ ସେଇ ଇଏରେ, ସେଇ ଗୋଟିଏ ଥର ପଦକ୍ଷେପରେ ଇଭିନ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ହଲଚଲ ହେଇଯିବ, ଥରହର ହେଇଯିବ, ସମସ୍ତେ ଥରହର ହେଇଯିବେ। ଆଉ ଆମେ ଇଣ୍ଡିଭିଜୁଆଲି ଯେଉଁ ଜଣ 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 ପାଖକୁ ଯାଇକି ଆମେ ଯାଇକି ରିକ୍ୱେଷ୍ଟ କରୁଛୁ, ମେଲ୍ କରୁଛୁ, "ସାର୍, ଦେଖା କରନ୍ତୁ, ସାର୍, ଆମର ଏଇ କାମଟା କରନ୍ତୁ।" ସେ ଗୋଟିଏ ଲୋକ ତ ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ କଥାରେ ଆମେ ସକାଳେ ଦେଲୁ ଆପ୍ଲିକେସନ୍, ସନ୍ଧ୍ୟାବେଳେ ଆମ ରେଟ୍ ବାହାରିଗଲା, ନୂଆ ରେଟ୍ ବାହାରିଗଲା। ତେଣୁ ତାଙ୍କୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ବାକି ଆମର ଯେଉଁ ଡିମାଣ୍ଡ ଅଛି, ଯେମିତି ଫିଟନେସ୍ ଇସ୍ୟୁ ନେଇକି ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଏଣ୍ଟ୍ରି ନାଁରେ ପଇସା ଆଦାୟ କରାଯାଉଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଭିସିଆର୍ କଟା ହେଉଛି, ଏଇ ଜିନିଷରୁ ଟିକେ ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ବହୁତ ଗୁଡ଼ିଏ ଟୋଲ୍ ଗେଟ୍ ବି ବଢ଼େଇ ସାରିଲେଣି। ଟୋଲ୍ ଗେଟ୍, ଆଇରନ୍ ଗାଡ଼ି, କୋଇଲା ନାଁରେ ବି ଆହୁରି ଡବଲ୍ ପଇସା ବି ଆଦାୟ କରୁଛନ୍ତି। ତେଣୁକରି ଏଇଭଳିଆ ଯଦି ଗୋଟିଏ ଥର ଆମେ ଆଉ ଥରେ ଷ୍ଟେପ୍ ନେବା, ତ ନିଶ୍ଚିନ୍ତ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତେ ମୁଣ୍ଡ ପାତିବେ ଏବଂ ସମସ୍ତେ ଆମର କଥା ଶୁଣିବେ। ଆଉ ବେଙ୍ଗ ଯେମିତି ମାପି ହେବନି, ଓଜନ କରିହେବନି ନିକିତି କଣ୍ଟାରେ, ସେଇଭଳିଆ ଯଥା ଯଥା ଜଠା ଜଠା ହେଇକି ଗୋଟେ ଗୋଟେ ଗୋଷ୍ଠୀ ହେଇକି ଯଦି କାମ କରିବା, କିଛି ସେ କାମର କୌଣସି ଫାଇଦା ମିଳିବନି। ଆସନ୍ତୁ, ଆଉ ଥରେ ଏକତ୍ରିତ ହୁଅନ୍ତୁ, ଆଉ ଥରେ ବିରୋଧ ବେଶ କରିବା। ମୁଁ ଆଜି କାଲି ଲିଙ୍କ ପଠେଇବି, ଜୁମ୍ କଲ୍ରେ ଆସିବା। ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଜଣେ ଜଣେ କରି ଆସନ୍ତୁ, ଆଲୋଚନା କରିବା ଜୁମ୍ କଲ୍ରେ। କାରଣ ଆମେ ଏବେ ଯଦି ନ କରିବା, ଆଗକୁ କରୋନା ପ୍ରତିବନ୍ଧକ ପ୍ରୋବାବଲି 9 ତାରିଖ ପରଠୁ, 19 ତାରିଖ ପରଠୁ, ଆସନ୍ତା 19 ତାରିଖ ପରଠୁ ପ୍ରତିବନ୍ଧ ଲାଗିଯିବ, ଯାହା ସୂଚନା ଅଛି। ମୁଁ ଯେହେତୁ ପ୍ରଶାସନ ଲେବୁଲରେ କଥା ହେଉଛି, ସବୁବେଳେ ମିଶୁଛି, କୌଣସି ମୁହୂର୍ତ୍ତରେ ବି ଆପଣଙ୍କର 19 ତାରିଖ ପରଠୁ କୋଭିଡ଼ କଟକଣା ଲାଗୁ ହୋଇଯିବ ଏବଂ ତା ପୂର୍ବରୁ ଆମେ ଏଇ ଷ୍ଟେପ୍ଟା ନିହାତି ନେବା ଆବଶ୍ୟକ। ଏଇ ଷ୍ଟେପ୍ଟା ନେଇକି ଆମେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ଦେଶର ପ୍ରଧାନମନ୍ତ୍ରୀ ମହୋଦୟ, ଉଭୟଙ୍କୁ ଆମେ ଆମର ଦୁଃଖ ମିଡ଼ିଆ ଦ୍ୱାରା ଜଣେଇବା। ଆମେ ନିଜେ ଆଉ ଜଣେଇବା ଦରକାର। ଆମେ ନିଜେ ବହୁତ ଜଣେଇଥିଲୁ, ବହୁତ ମେଲ୍ କରିଦେଲୁ, ବହୁତ ଚିଠି କରିଦେଲୁ, ବହୁତ ଫୋନ୍ କଲୁ, ସୁଫଳ ନାହିଁ। ତେଣୁକରି ଦାବି ହକ୍ ଛଡ଼େଇକି ନ ଆଣିଲେ ହକ୍ ମିଳିବନି। ତେଣୁ ପ୍ରସ୍ତୁତ ହୁଅନ୍ତୁ, ଆପଣମାନଙ୍କର ମତାମତ ରଖନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, କୌଣସି ଅବାନ୍ତର କଥା ଉପରେ କରନ୍ତୁ ନାହିଁ। ବର୍ତ୍ତମାନ ଠାରୁ ଗ୍ରୁପରେ କେବଳ ଅପକମିଂ ଷ୍ଟ୍ରାଇକ୍ ବିଷୟରେ, ଅପକମିଂ ଷ୍ଟ୍ରାଇକ୍ ବିଷୟରେ ଆଲୋଚନା ହେବ। ତା ଛଡ଼ା କୌଣସି ପ୍ରକାର ଟ୍ରାନ୍ସପୋର୍ଟ ଡ୍ୟୁଟି, ଭଡ଼ା ଡ୍ୟୁଟି, କେବେ ପାରାଦ୍ୱୀପରେ ଲୋଡ଼ ହେବ, କେବେ ଅମୁକ ଚାଲିବ, ସେ ବିଷୟରେ କେହି ଆଉ ପକେଇବେ ନାହିଁ। ଯେଉଁମାନେ ପକେଇବେ, ମୁଁ ବାଧ୍ୟ ହେବି ସେମାନଙ୍କୁ ମ୍ୟୁଟ୍ କରାଇବା ପାଇଁ, ସେମାନଙ୍କୁ ରିମୁଭ୍ କରାଇବା ପାଇଁ। କାରଣ ବର୍ତ୍ତମାନ ଏଇଭଳିଆ ଅବାନ୍ତର କଥା ଚାଲିବା ଫଳରେ ଗ୍ରୁପ୍ର main main major major information ଗୁଡ଼ା ଚାଲିଯାଉଛି। ଖରାପ ଭାବିବେନି ଦୟାକରି, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ବାସ୍ତବିକ କଥା ହେଲା, ଆମ ସମସ୍ତଙ୍କୁ ବର୍ତ୍ତମାନ ଏଇଟା ଜୀବନ ମରଣ ସମସ୍ୟା। ଏଇ ସମୟରେ କେବଳ ଅପକମିଂ ଷ୍ଟ୍ରାଇକ୍, ଅପକମିଂ ଷ୍ଟ୍ରାଇକ୍, ଆସନ୍ତା ଦିନରେ ହେବାକୁ ଥିବା ଆନ୍ଦୋଳନ ବିଷୟରେ ଆପଣଙ୍କ ମତାମତ ଦେବେ। କ'ଣ କ'ଣ କଲେ ଭଲ ହେବ, କ'ଣ କ'ଣ ଦାବି ରହିବା ଦରକାର, କେଉଁ ଭଳିଆ ପ୍ରୋଟେଷ୍ଟ କରିବା, କେଉଁ ଜାଗାରୁ ଆରମ୍ଭ କରି କେଉଁ ଜାଗାରେ ସାରିବା, ଏଇ ବିଷୟରେ ହିଁ ଆପଣମାନେ ଆପଣଙ୍କ ମତାମତ ରଖିବେ। ତେଣୁ ଆପଣଙ୍କୁ ସାଧୁବାଦ, ଧନ୍ୟବାଦ, ନମସ୍କାର। ମାସ୍କ ପିନ୍ଧନ୍ତୁ ସମସ୍ତେ। ଘରୁ ବାହାରିଲା ମାନେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଆଉ ଗାଡ଼ିର ଫିଟନେସ୍ ଯଦି ନାହିଁ, ଆପଣ ଗାଡ଼ିକୁ ଅଟକାନ୍ତୁ, ରଖନ୍ତୁ। ଦୁର୍ଭାଗ୍ୟବଶତଃ ଏବେ ବହୁତ ଭାଇଙ୍କର ହେଲାଣି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ସବୁ ପେପର ଓକେ ଅଛି, ଫିଟନେସ୍ ନାହିଁ ମାନେ ଇନ୍ସୁରାନ୍ସ ରିଜେକ୍ଟ କରିଦେଉଛି। ଏଇଭଳିଆ ପରିସ୍ଥିତି ଆଉ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି କଙ୍ଗାଳ ହେବାନି। ରଖିଦିଅନ୍ତୁ କିଛି ଦିନ ଗାଡ଼ି, କେଉଁଠୁ ସୁବିଧା କରିକି ଫିଟନେସ୍ କରିଦିଅନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ଇନ୍ସୁରାନ୍ସ କରନ୍ତୁ, ଗାଡ଼ି ଚଲାନ୍ତୁ। ଜଣେ ଭାଇଙ୍କର ଇନ୍ସୁରାନ୍ସ ନେଇ ଗାଡ଼ିରେ 6 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ। ଜଣେ ଭାଇଙ୍କର 25 ତାରିଖ ଡିପୋଜିଟ୍ କଲେ, 26 ତାରିଖ ଦିନ ଫିଟନେସ୍ ଦେଖିବେ ବୋଲି ଆଣିଥିଲେ, ଗାଡ଼ି ପଲଟିଗଲା। ସେ ଭାଇଙ୍କର ବର୍ତ୍ତମାନ 4-5 ଲକ୍ଷ ଟଙ୍କା ଗାଡ଼ିରେ ଖର୍ଚ୍ଚ ହେବ। ଏଇ ଦୁର୍ଦିନରେ କିଏ କେଉଁଠୁ ଆଣିବ? ଆମେ ବର୍ତ୍ତମାନ ଗୋଟେ 1000 ଟଙ୍କା ଖର୍ଚ୍ଚ କରିବୁ ବୋଲି, ଗୋଟେ 1000 ଟଙ୍କା 2000 ଟଙ୍କା ଖର୍ଚ୍ଚ କରିବୁ ବୋଲି ପଡ଼ିଗଲା, ସେ ଖର୍ଚ୍ଚ ପଡ଼ିଗଲା, ସିଏ ଆମର ମୁଣ୍ଡ ଟିଣ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡରେ କିଛି ପଶୁନି। 2000 3000 କେଉଁଠୁ ଆସିବ? 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ କଥା ତ ମାନେ ଆମର ଆୟତର ବାହାରେ। ବର୍ତ୍ତମାନ ଯେଉଁମାନେ ଆମ ପାଖରେ 4-5 ଲକ୍ଷ ଟଙ୍କା ଆମ ପାଇଁ କିଛି ନଥିଲା, ବର୍ତ୍ତମାନ 2 ଲକ୍ଷ 3 ଲକ୍ଷ ତ ଆମ ଆୟତର ବାହାରେ। 10,000 ଟଙ୍କା ଆମ ପାଖରେ ନାହିଁ, 2 ଲକ୍ଷ 3 ଲକ୍ଷ ଟଙ୍କା କେଉଁଠି କରିବୁ? ତେଣୁକରି ଆଉ ଥରେ ସମସ୍ତଙ୍କୁ ଭାଇ କହୁଛି, ଆପଣମାନେ ଏଇ ଆନ୍ଦୋଳନ କେମିତି କରାଯିବ, କେମିତି ସଫଳ ହେବ, କ'ଣ କ'ଣ ଦାବି ରଖିବା, କ'ଣ କ'ଣ କେମିତି କରାଯିବ, ଡିଜାଇନିଂ, ଡ୍ରଇଂ, ପ୍ରୋଗ୍ରାମିଂ, ପ୍ଲାନିଂ କେମିତି ହେବ, ଏଇ ବିଷୟରେ ହିଁ ବର୍ତ୍ତମାନ ଠାରୁ, ଆଜିଠାରୁ ଅନୱାର୍ଡ଼ସ୍ ଏଇ ବିଷୟରେ ଆମେ ଆଲୋଚନା କରିବା। ହେଲା, ଆପଣମାନଙ୍କ ମତାମତକୁ ନୋଟ୍ ଡାଉନ୍ କରି ଲେଖା ହେବ, କାଲି ଲିଙ୍କ ପଠା ହେବ, ସେଇ ଲିଙ୍କରେ ଜଏନ୍ କରିବେ। ପ୍ରତ୍ୟେକ ଜିଲ୍ଲାରୁ ଜଣେ କି ଦୁଇ ଜଣ, ଜଣେ ଲେଖା, କାରଣ ଅତ୍ୟଧିକ ଲୋକ ହେଲେ ବି କେହି କାହା କଥା ଶୁଣିପାରିବେନି, କେହି କଥା ବୁଝିପାରିବେନି। ହେଲା କି? କାରଣ ମୁଁ ତ ମୋର ଯାହା କହିବା କଥା ମୁଁ ମୋର ଭିଡ଼ିଓରେ ଛାଡ଼ିଦେଲି, ଯେଉଁଟାକି ଆପଣମାନେ ଜାଣିପାରିବେ। କିନ୍ତୁ ଆପଣମାନଙ୍କ ମତାମତ କ'ଣ, କେଉଁଟା କଲେ ଭଲ, କେଉଁ ଭାଇ କହିବେ ନାଇଁ ପୁରଞ୍ଜନ, ଏଇଟା କରନି, ସେଇଟା କର, ତ ସେଇଟା ଆମେ କେମିତି ଜାଣିବା? ସେଇଟା ଆମେ ଆପଣ ମତାମତ ରଖିଲେ ଆମେ ଜୁମ୍ କଲ୍ କରିକି କାଲି କଥା ହେବା, ଆସନ୍ତା ଦିନରେ ତାରିଖ ନିର୍ଦ୍ଧାରଣ କରିବା ଏବଂ ଯଥାଶୀଘ୍ର ଆମେ ଆନ୍ଦୋଳନକୁ ଓହ୍ଲାଇବା। ଏଇ ମୋର ଆପଣମାନଙ୍କୁ ଗୋଟେ ବାର୍ତ୍ତା ଥିଲା, ଅନୁରୋଧ ଥିଲା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ।